ହ୍ୟାଲୋ ଫ୍ରେଣ୍ଡସ୍, ଏସ୍ଓଜେଡ଼୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି, କାର୍ତ୍ତିକ ପୂର୍ଣ୍ଣମୀ ଦିନର ଭଗବାନ ବିଷ୍ଣୁଙ୍କୁ ପୂଜାରେ ଆରାଧନା କରାଯାଇଥାଏ ଏବଂ ସେଥିରେ ବିଭିନ୍ନ ପ୍ରକାର ପୂଜା କରିବା ସହିତ ମନ୍ତ୍ର ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏପରି କିଛି ଖାସ୍ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା କି ଆପଣଙ୍କର ସବୁ ମନସ୍କାମନା ଭଗବାନ ବିଷ୍ଣୁ ପୂରଣ କରିଦେବେ ଏବଂ ଏହି କାର୍ତ୍ତିକ ମାସକୁ ସେହି ମନ୍ତ୍ରଟି ବେଶ ରୁଚିବ। ତେବେ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଏସ୍ଓଜେଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ବିଷ୍ଣୁଙ୍କ ପୂଜା ସମୟରେ ଏହି ଚମତ୍କାରୀ ମନ୍ତ୍ର, ଯାହାକି ଓମ୍ ନମୋ ଭଗବତେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ଖାସ୍ କରି ଧ୍ୟାନ ରଖନ୍ତୁ, ଏହି ମନ୍ତ୍ରକୁ ଜପ କରିବା ସମୟରେ ଆପଣ ଉତ୍ତର ମୁହାଁ ହୋଇ ଜପ କରନ୍ତୁ, କାହିଁକିନା ଭଗବାନ ବିଷ୍ଣୁ ଉତ୍ତର ମୁହାଁ ହୋଇ ଆପଣ ଜପ କରିବା ଦ୍ୱାରା ବେଶ ରୁଚିଥାଏ। ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କର ଇଚ୍ଛା ମଧ୍ୟ ସମ୍ପୂର୍ଣ୍ଣ କରିଦିଅନ୍ତି। ଯଦି ଆପଣ ଏହି ମନ୍ତ୍ରକୁ 7 ଥର ଜପୁଛନ୍ତି ଉତ୍ତର ମୁହାଁ ହୋଇ, ମନେ ରଖନ୍ତୁ, ପ୍ରତିଥର ଗୋଟିଏ ଥର ମନ୍ତ୍ର ଜପି ସାରିଲା ପରେ ପାଣି ଆପଣ ତଳେ ଟୋପାଏ ଲାଖେ ପକାନ୍ତୁ। ଏହା ଏକ ରୁଚି ରହିଛି, ଅର୍ଥାତ୍ ଏହା ବିଧିବିଧାନ ମଧ୍ୟ ରହିଛି ହିନ୍ଦୁ ଧର୍ମ ଅନୁସାରେ। ଏହି ମନ୍ତ୍ରକୁ ଆପଣ ବ୍ୟବହାର କରନ୍ତୁ, ଯାହା ଆପଣ ଦେଖିବେ ତାହା ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିଦେବ, ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଯିବ। ତେବେ ଆଶା କରେ କି ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିଥିବେ ସେହି ଚମତ୍କାରୀ ମନ୍ତ୍ର ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ଆମ ଏସ୍ଓଜେଡ଼୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।